ନମସ୍କାର କହିଲେ କହିବେ କହୁଛି ମୋତେ କାହିଁକି ଲାଗୁଛି ସସ୍ମିତ ବାବୁଙ୍କ ଉପରେ ବିଜୁ ଜନତା ଦଳ ନେତୃତ୍ୱ ରାଗ ସୁଝଉଛି ମୋତେ କାହିଁକି ଲାଗୁଛି ଆପଣମାନେ ପଚାରନ୍ତୁ କାହିଁକି ଦେଖନ୍ତୁ ଏବେ ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବା ପାଇଁ ବଜାରକୁ কেবল সস্মিত পাত্রকে ছড়া যাও সস্মিত পাত্রকর জ্ঞান বহুত বড়িয়া এ কু কত বি মনে করে পে না জ্ঞান অন্তু পলিটিক্স টিকি কম শান্ত এবং অত্যন্ত ভদ্র রাজ্যসভা সাংসদ সে ভালো পার্লামেটারি কিন্তু তা এই যে ଜଟିଳ ଯେଉଁ ସବୁ ଅଛି ସମସ୍ୟା ସେତିକିବେଳେ ଭାରତୀୟ ଜନତା ପାର୍ଟିର ମୁକାବିଲା କରିବା ପାଇଁ ତାଙ୍କୁ ବଜାରକୁ ଛାଡ଼ିବା ବା ମଇଦାନକୁ ଛାଡ଼ିବା ମୁଁ ଭାବୁଛି ବିଜୁ ଜନତା ଦଳ ନେତୃତ୍ୱ ବା ମୁଖ୍ୟମନ୍ତ୍ରୀ ମୋତେ କାହିଁକି ଲାଗୁଛି ରାଗ ସୁଝେଇବାକୁ ବସିଛନ୍ତି ବିଜୁ ଜନତା ଦଳର ମୁଖପାତ୍ରର ଅଭାବ ନାହିଁ ତାଲିକା ଯଦି ଏମିତି ଟାଣିଦେବେ ଦୁଇ ହାତ ହେଇଯିବ ବହୁତ ବଡ଼ ବଡ଼ ଅଛନ୍ତି କିନ୍ତୁ ସେମାନଙ୍କୁ କାହିଁକି ମୁକାବିଲାକୁ ନ ଛାଡ଼ି ସସ୍ମିତ ବାବୁଙ୍କୁ କାହିଁକି ଛଡ଼ାଯାଉଛି ମୋ ମନରେ ଡାଉଟ ଦେଖନ୍ତୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସେ ତ ବିରୋଧୀ ଦଳ ନେତା ସେ ସମାଲୋଚନା କଲେ ସରକାରଙ୍କୁ ସେ ଫେରାଇ ଦେଲେ ତାଙ୍କ ପିଏସ୍ଓ ସେ ସିବିଆଇ ତଦନ୍ତ ଦାବି କଲେ ଇଏ ଗୋଟେ ଇସ୍ୟୁ ଉପରେ ସେ ତାଙ୍କର ପ୍ରତିକ୍ରିୟା କଲେ କିନ୍ତୁ ଏଙ୍କୁ ଉତ୍ତାରିଦେଲେ କହିଲେ যাও জয় নারায়ণ দিও জয় বাবু জেলে জয় নারায়ণ বাবু বি এতে অভিযোগ অ জয় নারায়ণ বাবু ইয়ে ব্যক্তিগত তুলক কী ওই আসুলে তাঁকর কিছু ভুল না যা কুয়া যাই বিজু জনতা দলরে মুদি পোষা শুয়া যেত দৌচু সেকি কুহ এপরি গোটে পুরা তল টকা ইরাশি সচার্য সেল যাই କଥାଟା ହେଉଛି ନବହତ୍ୟାକାଣ୍ଡ କ୍ରାଇମ୍ବ୍ରାଞ୍ଚ ତଦନ୍ତ ଇଏ ଆସିଗଲେଣି ଜୟନାରାୟଣ ଆଉ ଇରାଶିସ୍ ପର୍ଯ୍ୟନ୍ତ ନେ ସମ୍ଭାଳ ସସ୍ମିତ ବାବୁ ଏବେ ନିଅ ବାମ୍ଫ ତୁମର ପାଞ୍ଜି ଯେତେବେଳେ ଖୋଲିଦେଲେ କାହାକୁ ବାଧିବ ବିଜୁ ଜନତା ଦଳ ହସୁଛି ବିଜୁ ଜନତା ଦଳ ମୁଁ ଆପଣଙ୍କୁ କହିଦେଉଛି ବିଜୁ ଜନତା ଦଳର ନେତାମାନେ ଯାହା କହନ୍ତି ନାକରେ କାଠି ପୁରାଇକି ହସୁଛନ୍ତି ସସ୍ମିତ ବାବୁଙ୍କୁ ହେଇଛି ଏ ବାବୁ ଯାହା ଯାହା ଲେଖିଥିଲେ ନବୀନ ବାବୁଙ୍କୁ ବେଇମାନ କହିଥିଲେ ଆଉ ବଳି ବୋଦା ହେବେ ବୋଲି ତାଙ୍କ ସଚିବ ଏକଥା ମଧ୍ୟ ଆକଳନ କରିଥିଲେ ବୋଧହୁଏ ସେହି ରାଗ ରହିଯାଇଛି ନବୀନ ବାବୁଙ୍କର ଏମିତି ସମୟରେ ତୁମକୁ ଦେବି ତମେ ଲୁଣ ଖାଉଥିବ ଗୁଣ ଗାଉଥିବ ଲୁଣ ଖାଉଥିବ ଗୁଣ ଗାଉଥିବ ଏବେ ସସ୍ମିତ ବାବୁ ଭାବୁଥିବେ ଇଏ ବ୍ୟକ୍ତିଗତ ସ୍ତରକୁ ଯିବା ପାଇଁ ମୋତେ ନିର୍ଦ୍ଦେଶ ଦେଇକି ମୋତେ କାହିଁକି ଏମିତି ଆ ବଡ଼ ବଡ଼ ଅଛନ୍ତି ଦେବୀ ବାବୁଙ୍କୁ ପଠାଇ ଦେଲେନି କି ଆଉ କାହାକୁ ପଠାଇଦେଲେନି ଅନେକ ଅଛନ୍ତି ଲେନିନ୍ ବାବୁ ଅଛନ୍ତି ଆମର ଶ୍ରୀମୟୀ ମ୍ୟାଡ଼ାମ୍ ଅଛନ୍ତି ସେମାନଙ୍କୁ ପଠେଇ ନ ପଠେଇ ସସ୍ମିତ ପାତ୍ରଙ୍କୁ ଜୟନାରାୟଣଙ୍କ ବିରୋଧରେ ଲଗେଇବା ଏ କା ଆଇଡ଼ିଆ ଭାବନ୍ତୁ ଥରେ ଆଉ ଯେତିକି ଅଛି ନା ଲମ୍ବା ଇତିହାସ ଅପରାଧ ଅପରାଧୀ ଆଉ ବିଜୁ ଜନତା ଦଳ ବାପରେ ଇଏ ତ ଅଷ୍ଟାଦଶ ପୁରାଣକୁ ବଳିଯିବ ସସ୍ମିତ ବାବୁଙ୍କୁ ଆମର ଗୋଟିଏ ଅମଳତା ଭାବି ଚିନ୍ତିକି କୁହନ୍ତୁ ବଢ଼ିଆ ଭଲ ଲୋକ ଆପଣ ମେଧାବୀ ଜ୍ଞାନ ପ୍ରବଳ କିନ୍ତୁ ଏ ଯେଉଁ ରାଜନୀତିର ଯେଉଁ ସୂକ୍ଷ୍ମ ଅଛି ନା कहीं पे निगाह है कहीं पे निशाना ठीक है बुझिले भलो नहेले ऐमिती पांजी खोली भो? ना आपने माने कौन कोचनती